ଦେବେ ଆଜି ନାମାଙ୍କନ ଆଶା ରହିଛି ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଆମର ନିଶ୍ଚୟ ସେଠି ପରିବର୍ତ୍ତନ ହେବ ଯେଉଁ 29 ବର୍ଷର ଶାସନ ସମସ୍ତଙ୍କୁ ଅଣବିଶ୍ୱାସୀ କରିଛି ତାହାର ପରିବର୍ତ୍ତନ ଆସନ୍ନ ଏବଂ ଜନତାଙ୍କର ଯେଉଁ ବିପୁଳ ଶ୍ରଦ୍ଧା ସ୍ନେହ ଏବଂ ସମର୍ଥନ ମିଳୁଛି ଏହା ସ୍ପଷ୍ଟ ବାରି ହେଉଛି। ସାତ ଥରର ଟାଣୁଆ ବିଧାୟକ ବିଜେଡ଼ିର ଉପସଭାପତି ଲଢ଼େଇ କେମିତି ହେବ ବୋଲି ଲାଗୁଛି? ଲଢ଼େଇ ଏକଦମ ଆସାନ ହେବ ମୋତେ ଲାଗୁଛି। ଯେତିକି ମୁଁ ଲୋକମାନଙ୍କ ମନ କଥା ବୁଝିପାରୁଛି, ଲୋକମାନେ ଏଥରକ ପରିବର୍ତ୍ତନ କରିବା ପାଇଁ ଆଉ ଗୋଟେ ଦୃଢ଼ ନିଷ୍ପତ୍ତି ନେଇସାରିଲେଣି। ମୋଦିଜୀଙ୍କର ଗ୍ୟାରେଣ୍ଟି ଏବଂ ଓଡ଼ିଶାର ଅସ୍ମିତା ଏବଂ ସହିମାନଙ୍କୁ ନେଇ ଯେଉଁ ସଂଗ୍ରାମ ଅବିକା ଆରମ୍ଭ ହୋଇଛି ତାହା ନିଶ୍ଚୟ 4 ଜୁନ୍ରେ ପ୍ରତିଫଳନ ହେବ। ଆପଣ ଦଳୀୟ ଯେଉଁ କନ୍ଦଳ ରହିଛି ଲାଗୁଛି ସେ ଆପଣଙ୍କ ପାଇଁ ବିପଦ ହୋଇପାରେ ନିର୍ବାଚନ? ଦଳୀୟ କନ୍ଦଳ କିଛି ନାହିଁ, ଆମର ଏଇଟା ସ୍ୱାଭାବିକ ଗୋଟେ ପ୍ରତିକ୍ରିୟା। ଦଳ ମଧ୍ୟରେ ବିଭିନ୍ନ ମତ ରହିବ, ଆମର ବରିଷ୍ଠ ନେତୃତ୍ୱ ତା ପ୍ରତି ଧ୍ୟାନ ଦେଉଛନ୍ତି ଏବଂ ଗୋଟେ ଦୁଇ ଦିନ ଭିତରେ ଆପଣ ଜାଣିବେ କି ସବୁ କିଛି ଆମେ ଗୋଟେ ମନ ଗୋଟେ ପ୍ରାଣ ନେଇ ଆଗକୁ ବଢ଼ିବୁ।